ୱାର୍ଲଡ କପ୍ ହକି ହେଉଛି ଭୁବନେଶ୍ୱରରେ, ତେଣୁ ଆମେ ଯେହେତୁ ଏ ଅଞ୍ଚଳର ବାସିନ୍ଦା, ତେଣୁ ବହୁତ ଆମ ପାଇଁ ବହୁତ ଖୁସିର ମାହୋଲ ଅଛି। ତେଣୁ ଆମେ ଶାଢ଼ୀରେ ସେଇଟାକୁ ଦର୍ଶେଇଛୁ, ସେଇଟା ସମ୍ବଲପୁରୀ ଶାଢ଼ୀରେ କରିଛୁ, ଆଉ ଫେବ୍ରିକ୍ କଲର୍ ୟୁଜ୍ କରିଛି, 4 ଦିନରୁ ଉର୍ଦ୍ଧ ଟାଇମ୍ ଲାଗିଛି, ଆଉ ମୁଁ ଏକା ସେଇଟାକୁ ବନେଇଛି। ହକି ପାଇଁ ବହୁତ ଆମେ ଖୁସି ଅଛୁ ଯେ ଆମେ ୱାର୍ଲଡ କପ୍କୁ ପାଖରେ ନିକଟରେ ଦେଖିବୁ, ତେଣୁ ଆମର ଯେଉଁ ଆସୁଛନ୍ତି ବିଦେଶ ଆମର ହକି ଟିମ୍ ସବୁ, ସେମାନଙ୍କୁ ସ୍ୱାଗତ ଜଣାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେଥିଲାଗି ଆମେ ଶାଢ଼ୀରେ ପେଣ୍ଟିଂଟି କରୁଛୁ। ୱାର୍ଲଡ କପ୍ ଅଛି, ଆଉ ତାଜମହଲ ଅଛି, ଆମର ଇଣ୍ଡିଆ ଗେଟ୍ ଅଛି, ଲୋଟସ୍ ଟେମ୍ପଲ୍ ଅଛି, ଆଉ କୋଣାର୍କ ଚକ୍ର ଅଛି, ଧଉଳିଗିରି ଅଛି, ଆଉ ବୁଦ୍ଧଦେବ ଅଛନ୍ତି। ୱାର୍ଲଡ କପ୍ ହେଉଛି, ତେଣୁ ସେ ଖୁସିରେ ବନେଇଛୁ, ଏଇଟାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶୁଭେଚ୍ଛା ଜଣାଇବା ଲାଗି କରୁଛୁ। ସେ ଯେହେତୁ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ କରିଛନ୍ତି ୱାର୍ଲଡ କପ୍। ଆଗରୁ ମୁଁ ଟ୍ରେନିଂ ନେଇଥିଲି, ସିଡ଼ାକ୍ରେ ପଟ ପେଣ୍ଟିଂ ନେଇଥିଲି, ମାଷ୍ଟର୍ ଡିଗ୍ରୀ କରିଛି, ଆଉ ଧଉଳି ଆର୍ଟ କଲେଜରେ ଫାଇନ୍ ଆର୍ଟ କରିଛି, BBA ସରିବା ପରେ ମୁଁ ପେଣ୍ଟିଂ ଜାରି ରଖିଛି।